प्रस्तुत करता सनफ्लावर डिटर्जेंट केक मु आपन को हाथ जोड़ी अनुरोध करू छी ए सब समस्या रे समाधान पई किछ गोटे उपाय बाहर करंतु धैर्य धर साम सब रातिर जेमिति सकाळ अछि सब समस्या रो सेमिति समाधान भी अछि अरु आउ पूर्वी को जीवन रु सब विपद को दूर करबा को हेले एमान को पुनि थरे विवाह बंधन रे आबद्ध करिया को पड़िबो अरु आउ पूर्वी परस्पर को अलग ही सारछन्ते किंतु हिंदू धर्म रो रीतिनीति अनुसार जदि एमान को पुनि थरे विवाह बंधन रे आबद्ध करा जाए ताहेले अशुभ ग्रह मानकर प्रकोप शांत पड़ी जीव आउ ए दि जनकर जीवन रो रथ छुरुखुर रे आगो को गड़ी चले एईटा सबटु भलो उपाय आमे समस्त त सेहि ही चाहुतिलु आपनो जेते शीघ्र पारसुंदी बाहाघर दिन टिके जल्दी बाहर कर दियंतु हां आज तो तीन दिन जाए समय भलो नै कोनोसी शुभ कार्य अनुष्ठित हो परिबन तीन दिन परे तमे माने विवाह रो आयोजन करो चलुची सेठी दाढ़िया बाबाटा किए गला थर से पुरोहित को डाकिला भाया तार नाम किसी गोटे बेकारिया योजना कर भंडराय को डाकि ना तो मत तो ये विषय किसी कहना हाउ आज आसतु सी तर दिन को मोर दिन श्याम मुझे आसुचे मोर आउ जे भक्त पाखक जीवार अच्छे सेमती कमी हो आपण किछ न खाइ किमिति चल जिवे आपण बसंतु मु सांगे सेटी जळ खेलि उस आपण पई नाइ सत्य भामा आज एकादशी मोर निर्जळ उपवास आज मु पानी भी पीबिन आसुच सर्वारिष्ट शांति भव आयुष लक्षण भव आयुष्मान भव के जानी पाला लगे आज आसतु असल गोटे देखी अरे कटक नगर धवल टगर कटिकिया दही बरा आलुदम भारी सुआदिया भारी मधुरिया खाइले बढ़ दम रंग अल देख कौन आनी तो कटक प्रसिद्ध दही बरा आलुदम स्पेशल दही बरा आलुदम ने खाइदे खाइदे फटाफट खाइदे हेलो रंग तू ये कौन कलु कहलु मुते सरधारे तो स्पेशल दही बरा आलुदम आनी तू फोपाड़ देलु हाउ तम प्रेम फिका पड़गला जदि प्रेम था मत न पचारिकमती कम गुड़ा कर न था हेलो तते न पचारिक मो पे मन इच्छा को कम कर कहीं मन पड़ूनी तमें पुणी गोटे बेकारिया योजना कर भंड बाबा को आज घर को डाक न भंड बाबा हाँ भंड बाबा ते भंड बाबा जय पु सत्यभामा से बुढ़ा मिसी तले फुसुर पास रहउतले मु निजे सुनिछि नै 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 तू कह तते न कहि मु आगुआ एमती काम करि परि तू भाई पारछु तू सत्य कहुछ हलो आखि चोंची तो दियो चोंचिलो मु किछि जानि नै को बाबा भाबा तले से बाबा की रखला तकु पानी पागटा काई मते गड़बड़ लागुछि विरोधी दल वाला बोधे आम विरुद्ध किए जबरदस्त षड़ कर
ମୋତେ ଘଟଣାଟାକୁ ପୁରା ଜଲ୍ଦି ପତା ଲଗେଇବାକୁ ପଡ଼ିବ। ତମ ଗୋଡ କେମିତି ଲାଗୁଛି? କିଛି କିଛି କଷ୍ଟ ହଉନି ତ? ତମେ ପରା ଗୋଡରେ ମେଡିସିନ ଲଗେଇଥିଲ, ଆଉ କାଇଁ କଷ୍ଟ ଲାଗିବ? ଭଲ ଲାଗୁଛି। ପୂର୍ବୀ ଏବେ କୁଳଗୁରୁ ଆସିଥିଲେ। କଣ ହେଲା? ତମେ ମତେ ଡାକିଲନି କାହିଁକି? ମୁଁ ତାଙ୍କୁ ପ୍ରଣାମ କରିଥାନ୍ତି ଆଉ ତାଙ୍କଠୁ ଆଶୀର୍ବାଦ ବି ନେଇଥାନ୍ତି, କିନ୍ତୁ ଆରେ ବାବା ତମେ ବ୍ୟସ୍ତ କାହିଁ ହଉଛ? ତମର ପରା ଗୋଡ ଠିକ ନଥିଲା, ତମେ ରେଷ୍ଟ ନଉଥିଲ, ସେଥିପାଇଁ ମୁଁ ତମକୁ ଡାକିଲିନି। କୁଳଗୁରୁ ସବୁ ଜାଣିଛନ୍ତି, ସେ ଆଉ କିଛି ଦିନ ପରେ ପୁଣି ଆସିବେ, ତମେ ତାଙ୍କୁ ପ୍ରଣାମ କରିବ, ତାଙ୍କଠୁ ଆଶୀର୍ବାଦ ନବ। ହଉ ତାହେଲେ। ଆଚ୍ଛା କୁଳଗୁରୁ ଆଉ କଣ କହୁଥିଲେ? ଏମିତି ତ ବହୁତ କଥା କହିଲେ, କିନ୍ତୁ ଆମ ଦି ଜଣଙ୍କ ଖୁସି ପାଇଁ ଗୋଟେ ଉପାୟ ବି ବତେଇଦେଲେ। କି ଉପାୟ? କୁଳଗୁରୁ କହିଲେ କି ଯଦି ଆମ ଦି ଜଣଙ୍କର ପୁଣି ଥରେ ବାହାଘର କରିଦିଆଯାଏ ତାହେଲେ ସବୁ ବାଧାବିଘ୍ନ କଟିଯିବ, ଆଉ କେହି ବି ଆମ ଦି ଜଣଙ୍କ ଭିତରେ ପଶି ଆମକୁ ଦୁଃଖ ଦେଇପାରିବେନି। ତମେ ସତ କହୁଛ? ହଁ ପୂର୍ବୀ। ଆଉ ସେ କହିଲେ ଏବେ ତିନି ଦିନ ପର୍ଯ୍ୟନ୍ତ ଭଲ ସମୟ ନାହିଁ, ଆଉ ତିନି ଦିନ ପରେ ଆମର ବାହାଘର ହବ। କିନ୍ତୁ ତିନି ଦିନ ଆମକୁ ଅଲଗା ରହିବାକୁ ପଡିବ। ଅର୍ଥିନ୍ଦୁ ମୁଁ ଆଜି ବହୁତ ଖୁସି, ତା ମାନେ ଏଇ ତିନି ଦିନ ପରେ ଆମେ ଦି ଜଣ ସାରା ଜୀବନ ପାଇଁ ପୁଣି ଥରେ ଏକାଠି ହେଇଯିବା। ସେ କଥା ଠିକ ଯେ, ହେଲେ ପୂର୍ବେ ତିନି ଦିନ ତମ ବିନା ମୁଁ ଏକୁଟିଆ ରହିବି କେମିତି? ତିନି ଦିନ ତ ମତେ ତିନି ଯୁଗ ପରି ଲାଗୁଛି। ତମେ ଏତେ ବ୍ୟସ୍ତ କାହିଁ ହଉଛ କହିଲ? ମାତ୍ର ତିନି ଦିନର କଥା, କେମିତି ଚାଲିଯିବ କିଛି ବି ଜଣା ପଡ଼ିବନି। ତମକୁ ଜଣା ନ ପଡ଼ିପାରେ, କିନ୍ତୁ ମୁଁ ପାରିବିନି। ସେ ପାର୍ବତୀ ଯେମିତି ଡେଲି ଡେଲି ସ୍ତ୍ରୀର ଅଧିକାର ମୋ ଉପରେ ଜାହିର କରୁଛି, ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ମୁଁ ନା ତାକୁ ବରଦାସ୍ତ କରିପାରୁଛି, ନା ତମ ବିନା ଗୋଟେ ମୁହୂର୍ତ୍ତ ରହିପାରୁଛି। ମୁଁ ତମ କଥା ବୁଝୁଛି ଅର୍ଥନ୍ତୁ, ହେଲେ ଦେଖ ମୁଁ ସବୁ ଡିସାଇଡ୍ କରିସାରିଛି, ଆମେ କୁଳଗୁରୁଙ୍କ କଥା ମାନିବାନି, ମୁଁ ତମେ ନା ତିନି ଦିନ ରହିପାରିବିନି। ନାଇଁ ନାଇଁ ଅର୍ଥନ୍ତୁ, ଆମେ ତାଙ୍କ କଥାରେ ଏମିତି ଅବାଧ୍ୟ ହବାନି, ତାଙ୍କ କଥାରେ ଅବାଧ୍ୟ ହେଲେ ଆମର ଅମଙ୍ଗଳ ହବ। ତା ମାନେ ତମେ ମୋ କଥା ଶୁଣିବନି? ଆରେ ଏମିତି ଛୋଟ ପିଲାଙ୍କ ଭଳିଆ କଣ ହଉଛ? ଆଉ କେତେଟା ଦିନର କଥା କହିଲ, ମୁଁ ତମ କଥା ଶୁଣିବିନି ତ ଆଉ କାହା କଥା ଶୁଣିବି? ଆମେ ଏତେ ଦିନ ଅପେକ୍ଷା କଲେଣି, ଆଉ ତିନି ଦିନ ଅପେକ୍ଷା କରିପାରିବାନି? ଦେଖ କୁଳଗୁରୁଙ୍କ କଥା ଆମକୁ ମାନିବାକୁ ପଡିବ। ଠିକ ଅଛି ଠିକ ଅଛି, ତମେ କୁଳଗୁରୁଙ୍କ କଥା ମାନ, କିନ୍ତୁ ମୁଁ ମାନିବିନି ହେଲା। ଆରେ ଅର୍ଜିନ୍ଦୁ ଅର୍ଜିନ୍ଦୁ ଶୁଣ, ଅର୍ଜିନ୍ଦୁ ସ୍ତ୍ରୀ କି ପ୍ରେମ କରୁଥିଲି। ଅର୍ଥିନ୍ଦୁ ତମେ ବହୁତ ଦୁଷ୍ଟ ହେଇଗଲାଣି,
अरे बाबा दुष्ट नहले प्रेम करबी केमथि कोन हे छि तमर मते कहिला बाबू करे त सकल सकल रोमांटिक मूड काली तमे इठो जेमति चिडी के जाइथिलो मो त भाबथिल तमे मो पर बहुत जोर रागीथिबो ओ तमको ओ बुझी थांते किंतु ना सेमति किछि बे हेलानी अब अब देखो पूर्वी देखो मु तुम पर जिते रागिले जिते अभिमान कले तुमरे जेतबे सुंदर मुहटा को मु देखि दे तुम पार्टी रु किछि मीठा मीठा कथा मु सुन जाए सेतबे सेतबे मोर राग अभिमान सब कोड़ दूरी जाए सुनो सुनो आज हम दुई जन जगह मिसिक रहे पई मोटे मस्त प्लान कर छी प्लान मु किछि बुझि पारले नै बुझि पन्न कोन हुंडीटा सुनो अरे बाबा कूल गुरु सिना हमको घर भितर तीन दिन मिसे को मना करछंती किंतु किंतु बाहर को जे एकाडी समय बीते को तो मना करना ना तो थाबी बुझी पाला ने ओ माय गॉड अरे आपे ती जण आजी बाहर को जे एकका संगे रे लॉन्च करे पे मैं प्लान कर छी का करे तमे सत्य कहुछ हेलो अर्थन तो मुझे बाहर को पड़े तार घर पे रोसे किए कर मौसी एक बहुत हराण सब दिन तुम समस्त कम कर दिन कौन आम कथा चिंता कर दिन कौन से मैनेज कर देखो आम आज लंच रे बाहर को फाइनाल है मुझे रेडी जाऊँ तुम जल्दी रेडी जाओ किसी शुणी जो कहली ये देखो बा कुल गुरु ये दिज को तीन दिन जाए मिसापी की मना करी हवापी योजना कर अच्छा हे भगवान ये अर्जुन तो कितने जीतिया देखुन किसी भी कथा शुणुना मत शीघ्र जाए घर कम सारी रेडी हवाक पड़ो जल्दी जल्दी सब काम सारे को पड़ो और सब काम सरला मर्देन सहित बाहर को बुलाक जी और मन में कष्ट देवा चाहूनी कि दे भी पारि कौन करी फास्ट कौन करी हाँ फास्ट घर समस्त मु ब्रेकफास्ट बनदेवी खाली बस समस्त ब्रेकफास्ट बनती पूर्वी सकाल आम घर लोक उठिले आगो चा पीती जलखिया खाती तु ये कौन जानु कि हाँ मौसी तुम ठीक कथा कही तुम व्यस्त हो नहीं मैं संगे संगे चा बन दौ पूर्वी तोर कौन है तु ये चा कर रख था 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 तोर चा कर दरकार नहीं मुझे चा कर दूची देवा जल्दी पट्टा आंबिला दौ आंबिला
ଅୟୋ ସେଦିନ ଆଣିଥିଲ ପକୋଡ଼ା ଗୁଆ, ଆଜି ଆଣିଛ ପଚା ପାନ, ତମକୁ ମାନିବାକୁ ପଡ଼ିବ ବୁଝିଲ। ଦିନ ରାତି ଖାଲି ପାନରେ ମନ ଏ ଯାଅ ମ। ତାର ମାମୁଁ ତାରକୁ ଦେଖିଲ, ଆମେ କେମିତି ଖୁସି ଗପ କରିକି ବସିଛେ, ଆଉ ସେ କେମିତି କାଠୁଟା ଭଳିଆ ବୋଇଛି ଦେଖିଲ। ସେ ବସିବନ୍ତ ଆଉ କ'ଣ କରିବେ, ସିଏ କ'ଣଟା ଜାଣିଛି କହିଲୁ, ତା ଦ୍ୱାରା ଖଡ଼ା କେବେ ସିଝିଛି ନା ସିଝିବ। ହଁ ସମୁଦି ବିଚାରି କାହିଁ ଦୋଷ ଦଉଛ କହିଲ, ଇଏ ତାର କିଛି ଭୁଲ ନାହିଁ ବା, ସବୁ ଭୁଲ ହଉଛି ତା ବାପା ମାଙ୍କର। ତମର ଯାହା ଇଚ୍ଛା ହଉଛି ତମେ ମତେ କୁହ, ହେଲେ ଖବରଦାର, ଆଉ ଥରେ ଯଦି ମୋ ବାପା ମାଙ୍କ ନାଁ ଧରିଛ ତାହେଲେ ମୋଠୁ ଖରାପ କେହି ହେବେନି। ମଲା ତୁ ଏମିତି ନଈ ନ ଦେଖୁଣୁ ନଗଡ଼ା କାହିଁ ହେଇଯାଉଛୁ ବା, ଆଗ ମୋ କଥାଟା ପୁରା ଶୁଣି ସାରେ। କହୁଥିଲି କି ତୋ ବାପା ମା ତତେ ଡେରିରେ ଜନ୍ମ କରିକିରି ଭୁଲ କରିଦେଲେ, ଯଦି ତତେ ଗୋଟାଏ ବରଷ ଆଗରୁ ଜନ୍ମ କରିଥାନ୍ତେ ତାହେଲେ ଆଜି ଯୋଉ ଅସୁବିଧା ହଉଛି ସେ ଅସୁବିଧା ହେଇନଥାନ୍ତା। ମାନେ ମୁଁ କିଛି ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛ ତମେ? ମୁଁ ଏଇଆ କହିବା ପାଇଁ ଚାହୁଁଛି କି ବର୍ତ୍ତମାନ 9 ବାଜିଛି, ଆଉ ତୁ ଏତେବେଳୁ ତରତର ହେଇ ଖରାବେଳ ପାଇଁ କ'ଣ ପାଇଁ ରୋଷେଇ କରୁଛୁ କି? ହଁ ମାଉସୀ, ଶୀଘ୍ର ରୋଷେଇ କରିଦେଲେ ଭଲ ନା, ନହେଲେ ଡେରି ହେଇଯିବ। ଏ ଚୋର ଏବେ ଧରା ପଡ଼ିଛି, ଡେରି କ'ଣ ହେଇଯିବ? ନାଇଁ ମାଉସୀ କିଛି ନାହିଁ, ଛାଡ଼ ଉଠ। ଆରେ କ'ଣ କରୁଛ, ତୁ ଆସିଲୁ, କ'ଣ ଡେରି ହେଇଯିବ? କ'ଣ ଡେରି ହେଇଯିବ କହିଲୁ ଏବେ? ହ୍ୟାଲୋ ହେଇ, ତୁ କ'ଣ ଭାବୁଛୁ ମୋ ଛୋଟ ପିଲା, ମୁଁ କିଛି ବୁଝିପାରୁନି ନାଇଁ, ଏତେ ଜଲ୍ଦି ତରତର ହେଇ କ'ଣ ପାଇଁ ଏତେ କାମ କରୁଛୁ, କ'ଣ ପାଇଁ କହ ମତେ। ନାଇଁ ମାସ ମୁଁ କୋଉଠି ଜଲ୍ଦି ଜଲ୍ଦି ହଉଛି, କିଛି ନାଇଁ ତମେ ଛାଡ଼ିଲ। ନାଇଁ ତୁ ମତେ ଲୁଚଉଛୁ, ମୁଁ ଲୁଚେଇବି କହିଲ, ମୁଁ କିଛି ବି ଲୁଚଉନି। ଦେଖ ସେ ପେଟ ଭିତରୁ କଥାଟାକୁ ବାହାର କରିଦେ, ନହେଲେ ଏ ପେଟ କାଟିବ। କହ କ'ଣ ହେଇଛି, କହ କ'ଣ ହେଇଛି, ସତ କହ ପ୍ଲିଜ, କହ କ'ଣ ହେଇଛି, କହ ଯେ ତ କହ, ଆଗ କ'ଣ ହେଇଛି ତୁ ଏଲେ କହୁନୁ, କହ କହ କହୁଛି କହ। ଆଚ୍ଛା ଏଇ କଥା ତାହେଲେ। ଆଲୋ ଏ ପାର, ତୋ ମୁଣ୍ଡରେ ପରା ବହୁତ ବୁଦ୍ଧି, ଆଉ ତୁ ବୁଝିପାରୁନି କ'ଣ ମ। ଆଲୋ ଉମା ନାନୀଙ୍କ କହିବା କଥା ହେଲା, ତୁ ଯଦି ବର୍ଷେ ପୂର୍ବରୁ ଜନ୍ମ ହେଇଥାନ୍ତୁ ତାହେଲେ ତୋତେ 18 ହେଇଥାନ୍ତା, ତୁ ଆଉ ନା ବାଳିକା ହେଇ ରହିନଥାନ୍ତୁ। ପୂର୍ବୀ ଆଉ ଜଇ ପୁଅକୁ ଅଲଗା କରିବାକୁ ଆମକୁ ଭେରାଇଟି ଭେରାଇଟି ଯୋଜନା କରିବାକୁ ପଡ଼ିନଥାନ୍ତା। ଭୁଲ କହୁଛ ତମେମାନେ, ବର୍ଷେ ନୁହଁ, ମତେ ମାତ୍ର ଆଉ 3 ଅପେକ୍ଷା କରିବାକୁ ପଡ଼ିବ, ତାପରେ କେହି କିଛି ଯୋଜନା କରିବା ଦରକାର ନାହିଁ, କାରଣ 3 ପରେ ମୁଁ ଆଉ ନାବାଳିକା ହେଇକି ରହିବିନି। ପାର୍ବତୀ ତୁ ଏମିତି ମନେ ମନେ ହସୁଛୁ କାହିଁକି ବା, ତୁ ବୋଧେ ଜାଣିନୁ ଏ ଅରୁ ଆଉ ପୁରବୀ ବିଷୟରେ କଥାବାର୍ତ୍ତା ହବା ପାଇଁକି ସାମା ପରା ତାଙ୍କ କୁଳ ପୁରୋହିତକୁ ଡକେଇଛି। କୁଳ ପୁରୋହିତ? ହେ ଉମା ନାନୀ, ଏ ଦାଢ଼ିଆ ବାବାଟା ଯୋଉ ଆଇଥିଲା ସେଇ କୁଳ ପୁରୋହିତ? ଜମା ତୁ ସେମିତି କହନା ରଙ୍ଗ, ସିଏ ଜଣେ ବଡ ସିଦ୍ଧ ପୁରୁଷ, ସିଏ ଅରୁ ଆଉ ପୁରୋହି ବିଷୟରେ କହିଲେ ତମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ମୁଁ ଜାଣିଥିଲି ତମେ ମତେ ନିଶ୍ଚୟ ସାହାଯ୍ୟ କରିବ,
ତମେ ମୋ ସାଙ୍ଗରେ କେବେ ବି ଅନ୍ୟାୟ ହବାକୁ ଦବନି। ଏବେ ବୁଝିଲ ତ ସମୁଦି, ଅରୁ ଆଉ ପୂରବୀକୁ ଗୁରୁଜୀ ମାତ୍ର ତିନି ଦିନ ପାଇଁ ଅଲଗା ରହିବାକୁ କହିଛନ୍ତି, ହେଲେ ତିନି ଦିନ ପରେ ପୁଣି ଥରେ ସେମାନେ ବାହା ହେବେ, ତାପରେ ସବୁଦିନ ପାଇଁ ପୁଣି ଏକାଠି ହେଇଯିବେ। ଏବେ ସେମାନଙ୍କ ପାଖରେ ତିନି ଦିନ ଆଉ ମୋ ପାଖରେ ବି ତିନି ଦିନ, ମତେ କିଛି ତ ଗୋଟେ କରିବାକୁ ପଡିବ। ଆଉ ଗୋଟେ କଥା ଶୁଣ, ଏଇ ତିନି ଦିନ ବି ସେମାନେ ଅଲଗା ହେଇ ରହିବାକୁ ଚାହୁଁନାହାନ୍ତି, ସେମାନେ ବାହାରକୁ ଯାଇକିରି ଦେଖା ହେବେ। ଆଜି ପରା ଖରାବେଳେ ସେମାନେ ବାହାରକୁ ଯାଇକି ଖାଇବା ପାଇଁ ଯୋଜନା କରୁଛନ୍ତି, ଆଉ ସେ ଯୋଜନାରେ କିଛି ବି ଅସୁବିଧା ହବନି। ତୁ ଆଗ ଯା, ଅରୁ ସେପଟେ ବ୍ୟସ୍ତ ହଉଥିବ, ଆଉ ସବୁ ଖାଇବା ମୁଁ ବନେଇଦେବି। ମାଉସୀ ଆଗ ରୋଷେଇ ସରିଯାଉ, ତାପରେ ମୁଁ ରେଡି ହେଇଛି, ମତେ ରେଡି ହବା ପାଇଁ ମାତ୍ର ପାଞ୍ଚ ମିନିଟ ଲାଗିବ, ସେତିକ ଥାଉ, ସବୁ କାମ ମୁଁ କରିଦେବି। ମତେ କହିଲି ନା ସେପଟେ ଅରୁ ବ୍ୟସ୍ତ ହଉଥିବ, ତୁ ଗଲୁ। ମାଉସୀ ତମେ ତମେ ବୁଝୁନ କାହିଁକି, ଏତେ ଗୁଡ଼ାଏ କାମ ତମେ ଏକା କରିବ, ହଇରାଣ ହେଇଯିବ ତମେ। ଆଉ ହଇରାଣ କ'ଣ, ତୋ ପାଇଁ ଆଉ ଅରୁର ଖୁସି ପାଇଁ ମୁଁ ଏତିକି ଟିକେ କରିପାରିବିନି। ତମ ଦି ଜଣ କେମିତି ଖୁସିରେ ରହିବ ମୁଁ ସବୁବେଳେ ଚାହେଁ।